ଏଠାକୁ ଆସ। ଆଜ୍ଞା ମହାରାଜ। ଜେରୁସାଲେମରୁ ଯେତେ ଲୋକ ଆସୁଛନ୍ତି ସେମାନଙ୍କ ମଧ୍ୟରୁ ସୁନ୍ଦର ନିଖୁନ୍ତ ଓ ବିଦ୍ୟାରେ ନିପୁଣ ଲୋକମାନଙ୍କୁ ମୋ ଦରବାରରେ ଅଣାଯାଆନ୍ତୁ। ଆଜ୍ଞା ମହାରାଜ। ଅସ୍ମନାସ, ତୁମେ ଜେରୁସାଲେମରୁ ଲୋକମାନଙ୍କୁ ଆଣିଲ। ଆଜ୍ଞା ମହାରାଜ। ଏ ଜେରୁସାଲେମର ଲୋକମାନଙ୍କୁ ଆମ ଖାଦ୍ୟ ଭଣ୍ଡାରରୁ 3 ବର୍ଷ ପର୍ଯ୍ୟନ୍ତ ଖାଦ୍ୟଦ୍ରବ୍ୟ ଏବଂ ଦ୍ରାକ୍ଷରସ ପାନ କରାଅ। ଆଜ୍ଞା ଏବଂ ସେମାନଙ୍କୁ କଲ୍ଦୀୟ ଭାଷା ଏବଂ ଆମର ବିଦ୍ୟାରେ ନିପୁଣ କରାଅ, ଯେପରିକି ସେମାନେ ଆମ ରାଜଦରବାରରେ ଛିଡ଼ା ହୋଇପାରିବେ। ଆଜ୍ଞା ମହାରାଜ। ଜଲ୍ଦି ଯାଅ। हे हनानिया मिसाइल औषधि आम्भेମାନେ ସଦାପ୍ରଭୁଙ୍କୁ ଭୟ କରୁଛୁ, ଏଣୁ ଆମ୍ଭେମାନେ ରାଜାଙ୍କର ଆହାର୍ୟ ଦ୍ରବ୍ୟ ଓ ପାନୀୟ ଦ୍ରାକ୍ଷରସ ଆପଣଙ୍କୁ ଅଶୁଚି କରିବା ନାହିଁ। हे ଅସ୍ପନସ୍, ଦୟାକରି ମୋତେ କେବଳ ଜଳ ଓ ଶସ୍ୟ ଦିଅ, ଆଉ ରାଜାଙ୍କର ଆହାର୍ୟ ଦ୍ରବ୍ୟ ଓ ପାନୀୟ ଦ୍ରାକ୍ଷରସ ମୋତେ ଦିଅ ନାହିଁ। ନାଇଁ ଏମିତି ହବ ନାହିଁ, ଏହା ରାଜାଙ୍କ ଆଦେଶ। ରାଜା ଶୁଣିଲେ ମୋତେ ଜୀବନରେ ମାରିବେ। ଶୁଣ, କେବଳ 10 ଦିନ ପରୀକ୍ଷା କର, ତାପରେ ତୁମକୁ ଯାହା ଭଲ ଦେଖାଯିବ ତାହା ମୋ ପ୍ରତି କର, କାରଣ ମୁଁ ସଦାପ୍ରଭୁଙ୍କୁ ଭୟ କରୁଛି, ଆପଣଙ୍କୁ ମୁଁ ଅଶୁଚି କରିବି ନାହିଁ। ହେ ଅସ୍ପନସ୍, ଏଠାକୁ ଆସ। ଆଜ୍ଞା ମଣିମା। ମୁଁ ତୁମକୁ ଯେଉଁ କାର୍ଯ୍ୟ ଦେଇଥିଲି ସେଇଟା ଶେଷ ହେଇଯାଇଛି। 3 ବର୍ଷ ପୁରୀ ଗଲାଣି ଏବଂ ଜେରୁସାଲେମର ସେହି ଲୋକମାନଙ୍କୁ ଆଣ। ମୁଁ ସେମାନଙ୍କୁ ପରୀକ୍ଷା କରିବି ଏବଂ ମୋ ରାଜଦରବାରର କାର୍ଯ୍ୟରେ ସେମାନଙ୍କୁ ଲଗେଇବି। ଆଜ୍ଞା ମଣିମା। ଅସ୍ପନସ୍, ଆଜ୍ଞା ମହାରାଜ। ମୁଁ କ'ଣ ଶୁଣିବାକୁ ପାଇଲି ଦାନିଏଲ, ଶଦ୍ରକ୍, ମେଶକ୍ ଏବଂ ଅବେଦନ ସେମାନଙ୍କର କି ଜ୍ଞାନ, କି ବୁଦ୍ଧି, ସେମାନେ କଲ୍ଦୀୟ ଭାଷାରେ ମଧ୍ୟ ଏତେ ନିପୁଣ। ଆଜ୍ଞା ମହାରାଜ। ତ ସେମାନଙ୍କୁ ମୋ ରାଜ୍ୟରେ ଶାସନ କାର୍ଯ୍ୟରେ ଲଗାଯାଅ। ଆଜ୍ଞା ମହାରାଜ। ଅର୍ୟ, ଏଠାକୁ ଆସ। ଆଜ୍ଞା ମହାରାଜ। ଅର୍ୟ, ମୁଁ ଏକ ସ୍ୱପ୍ନ ଦେଖିଅଛି, ଯେଉଁଟାକି ମୋତେ ସେ ସ୍ୱପ୍ନର ଅର୍ଥ ଜାଣିବାକୁ ଭାବ ବିହ୍ୱଳ ହୋଇଯାଉଅଛି। ସେ ସ୍ୱପ୍ନର ଅର୍ଥ କହିବାକୁ ଆମ ରାଜ୍ୟର ଯେତେ ବିଦ୍ୱାନ ଅଛନ୍ତି ସମସ୍ତଙ୍କୁ ମୋ ରାଜ୍ୟରେ ଡାକି ଆଣ। ଆଜ୍ଞା। ଅତି ଶୀଘ୍ର ଡାକି ଆଣ, ଯାଅ। ଆଜ୍ଞା ମହାରାଜ। ହେ ବିଦ୍ୱାନ ମାନେ, ମୁଁ ଏକ ସ୍ୱପ୍ନ ଦେଖିଅଛି ଯାହାକି ମୋତେ ବହୁତ ଉଦ୍ବିଗ୍ନ କରୁଅଛି। ସେ ସ୍ୱପ୍ନର ଅର୍ଥ ମୋତେ କୁହ। ଆଜ୍ଞା ମହାରାଜ, ଏ ସ୍ୱପ୍ନ ଆମକୁ କୁହନ୍ତୁ, ଆମେ ତାହାର ଅର୍ଥ ଆପଣଙ୍କୁ କହିବୁ। ମୁଁ ଆଦେଶ ଦେଉଅଛି, ସେ ସ୍ୱପ୍ନ ମଧ୍ୟ କହିବ ଏବଂ ତାହାର ଉତ୍ତର ମଧ୍ୟ ଦେବ। ମହାରାଜ, ସେଇ ସ୍ୱପ୍ନର ଅର୍ଥ ମଣିଷ ପାଖରେ ଅସମ୍ଭବ ଅଟେ, କେବଳ ଈଶ୍ୱର ପାଖରେ ହିଁ ସମ୍ଭବ ଅଟେ। କ'ଣ କହିଲ? ମନୁଷ୍ୟମାନେ କହିପାରିବେ ନାହିଁ? ତାହେଲେ ଆମର ଯେତେ ବିଦ୍ୱାନ ମାନେ ଅଛନ୍ତି, ଅର୍ୟ, ଯାଅ ସେମାନଙ୍କୁ ବଧ କର ସମସ୍ତଙ୍କୁ। ଆଜ୍ଞା ମହାରାଜ। ଶୀଘ୍ର ବଧ କରିସାରିଲା ପରେ ତାହାର ଉତ୍ତର ମୋତେ ଦିଅ। ଠିକ ଅଛି ମହାରାଜ। ଦାନିଏଲ ସାଥୀମାନେ ସେମାନେ କୁଆଡ଼େ ଗଲେ, ତାଙ୍କୁ ବଧ କର। ଆଜ୍ଞା, ଏତେ ବ୍ୟଗ୍ର କାହିଁକି? କ'ଣ ସମସ୍ୟା ହୋଇଛି? ରାଜା ଏକ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସ୍ୱପ୍ନର ଅର୍ଥ ପ୍ରକାଶ ନ କଲେ ସମସ୍ତଙ୍କୁ ବଧ କରାଯିବ। ରାଜା ଏହା ଆଦେଶ ଦେଇଛନ୍ତି। ଠିକ ଅଛି, ମୋତେ ରାଜାଙ୍କ ସାଙ୍ଗେ ଘେରି ଯାଅ, ମୋତେ ଏହି ସମୟ ନିରୂପଣ କର, ମୁଁ ରାଜା ପାଖକୁ ଯିବି। ଠିକ ଅଛି। ପ୍ରଣାମ ମହାରାଜ। ମହାରାଜ, ମୁଁ ଦାନିଏଲଙ୍କୁ ଆଣିଛି। ଦାନିଏଲ, ତମେ କ'ଣ ମୋ ସ୍ୱପ୍ନ ଏବଂ ତାର ଅର୍ଥ କହିପାରିବ?
ମଣିମା ମୋତେ କିଛି ସମୟ ଦିଅନ୍ତୁ, ଆପଣଙ୍କୁ ତାର ସ୍ୱପ୍ନ ଅର୍ଥ ମୁଁ ଜଣାଇବି। ଆପଣଙ୍କୁ କେତେ ଦିନ ଟାଇମ୍ ଦରକାର? ମୁଁ ଆପଣଙ୍କୁ କହୁଛି ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ତାର ସ୍ୱପ୍ନ ଅର୍ଥ ଜଣାଇବି। ଯଦି ନ କହିବ ଆପଣ ଯାହା ଇଚ୍ଛା ତାହା ମୋତେ କରିପାରନ୍ତି। ଠିକ୍ ଅଛି, ଆପଣ ଯାଇପାରନ୍ତି। ହେ ହନାନୀୟ ମିଶାଏଲ ଅସରୀୟ, ରାଜା ଗୋଟେ ସ୍ୱପ୍ନ ଦେଖିଛନ୍ତି, ତାହାର ଅର୍ଥ ଜାଣିବାକୁ ସେ ବହୁତ ଉଦ୍ବିଗ୍ନ ଅଛନ୍ତି। ତ ସେଥିପାଇଁ ସେ କହିଛନ୍ତି ଯଦି କେହି ତାର ସ୍ୱପ୍ନ ଅର୍ଥ ନ କହିବ ତାହେଲେ ସମସ୍ତଙ୍କୁ ସେ ବୋଧ କରିବ। ତ ସେ ଆମମାନେ ବି ବୋଧ କରି ଆମେ କ'ଣ କରିବା? ତ ତୁମେ ସମସ୍ତେ ଯାଅ ସଦାପ୍ରଭୁଙ୍କୁ ପ୍ରାର୍ଥନା କର ଯେ ପ୍ରକାର ସେ ଆମମାନଙ୍କୁ ତାର ସ୍ୱପ୍ନ ଅର୍ଥ ଜଣାଇବେ। ମୁଁ ବି ଯିବି, ମୁଁ ମଧ୍ୟ ପ୍ରାର୍ଥନା କରିବି। ତୁମେ ସର୍ବଜ୍ଞ ଅଟ, ଦୟାକରି ରାଜାଙ୍କ ସ୍ୱପ୍ନ ଓ ତାହାର ଅର୍ଥ ମୋତେ ଜଣାନ୍ତୁ, ଯେପରି ଆମେମାନେ ବିନଷ୍ଟ ନହିବା। ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ମୋତେ ତାର ସ୍ୱପ୍ନ ଉତ୍ତର। ହେ ପରମେଶ୍ୱର, ତୁମେ ସର୍ବଜ୍ଞ ଅଟ, ଦୟାକରି ମୋତେ ରାଜାଙ୍କ ସ୍ୱପ୍ନ ଓ ତାର ଅର୍ଥ ମୋତେ ଜଣାନ୍ତୁ, ଯେପରି ଆମ୍ଭେମାନେ ଅନ୍ୟ ବିଦ୍ୱାନମାନଙ୍କ ଭଳି ଆମେ ବିନଷ୍ଟ ନହିବା। ସଦାପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦିଏ, କାରଣ ତୁମେ ସର୍ବଜ୍ଞ ଅଟ ଆଉ ତୁମେ ମୋତେ ରାଜାଙ୍କ ସ୍ୱପ୍ନ ଓ ତାର ଅର୍ଥ ଜଣାଇଛ। ତୁମେ ପରାକ୍ରମ ପରମେଶ୍ୱର ଅଟ, ଶକ୍ତି ଓ ଜ୍ଞାନ ତୁମର ଅଟେ। ଧନ୍ୟବାଦ ପ୍ରଭୁ, ମୋତେ ତାର ଉତ୍ତର ଜଣାଇଛ। ହଁ ଦାନିଏଲ, ତାର ସ୍ୱପ୍ନ ଏବଂ ସ୍ୱପ୍ନର ଉତ୍ତର କହିପାରିବ? ଏହା ଯେ କୌଣସି ମନୁଷ୍ୟ କହିପାରିବେ ନାହିଁ, କେବଳ ପରମେଶ୍ୱରଙ୍କ ବିନା କେହି ମଧ୍ୟ ତାର ଅର୍ଥ କହିପାରିବେ ନାହିଁ। ତ ଆପଣଙ୍କର ସ୍ୱପ୍ନ ଶୁଣନ୍ତୁ ମହାରାଜ। ଆପଣ ଦେଖୁଥିବେ ଏକ ବିରାଟ ପ୍ରତିମା ଦେଖିଲେ, ଯାହାର ମସ୍ତକ ସୁବର୍ଣ୍ଣମୟ, ଯାହାର ବକ୍ଷ ବାୟୁ ରୌପ୍ୟମୟ, ଯାହାର ଉଦର ଜଙ୍ଘ ପିତ୍ତଳମୟ, ଯାହାର ଚରଣ ଲୌହମୟ ଆଉ ଯାହାର ପାଦର କିଛି ଅଂଶ ଲୌହମୟ ମୂର୍ତ୍ତିକାମୟ। ତ ଦେଖୁଥିବେ ଏକ ବିନା ହସ୍ତ ଛେଦିତ ଏକ ପ୍ରସ୍ତର ଆପଣଙ୍କର ଚରଣକୁ ଆଘାତ କଲା, ଆଉ ସେ ପ୍ରସ୍ତର ବଢ଼ି ଏକ ମହାପର୍ବତ ହେଲା। ତୁମର ସଦାପ୍ରଭୁ ମହାନ ଏବଂ ତମେ ମଧ୍ୟ ମହାନ। ଆମ ରାଜ୍ୟରେ କୋଉ ବିଦ୍ୟାନ ମଧ୍ୟ କହିପାରିଲେ ନାହିଁ, କିନ୍ତୁ ତମ ସଦାପ୍ରଭୁ ଆମ ଦେବତା ଠାରୁ ମଧ୍ୟ ମହାନ। ଓରିୟ, ଆମ ରାଜ୍ୟରେ ଦାନିଏଲ ଏବଂ ତାଙ୍କର ସଦାପ୍ରଭୁ ମହାନ। ଆମ ଦେବତା ମାନଙ୍କ ଠାରୁ ତାଙ୍କ ସଦାପ୍ରଭୁ ମହାନ। ତେଣୁ ଆମ ରାଜ୍ୟର ସମସ୍ତ ରାଜକୀୟ ଦ୍ରବ୍ୟ ଏବଂ ଆମ ରାଜ୍ୟର ସମସ୍ତ ଅଧିପତିମାନଙ୍କ ଠାରୁ ଦାନିଏଲକୁ ପ୍ରଧାନ ଅଧିପତି କରାଯାଉ ଏବଂ ତାହାଙ୍କୁ ଉପହାର ସବୁ ଦିଆଯାଉ, କାହିଁକି ନା ତାଙ୍କ ସଦାପ୍ରଭୁ ମହାନ। ଓରିୟ, ତାଙ୍କୁ ଉପହାର ଦିଅ।